ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନିଆରା କାର୍ଯ୍ୟକ୍ରମ କିଛି କଥା କିଛି ବାର୍ତ୍ତାରେ। ଆଜିକାଲି ବନ୍ଧୁ, ସମ୍ପର୍କର ମର୍ଯ୍ୟାଦା ଧୀରେ ଧୀରେ କମି କମି ଯାଉଛି। ଲୋକମାନଙ୍କ ଭିତରେ ସମ୍ପର୍କ ଯେଉଁ ଆମେ କହିବା, ପିତାମାତାର ସମ୍ପର୍କ, ବାପ ପୁଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏସବୁ ସମ୍ପର୍କରେ ଆଉ ସେ ମାଧୁର୍ଯ୍ୟତା ନାହିଁ। ସ୍ୱାର୍ଥ ସର୍ବସ୍ୱ ହେଇଗଲାଣି ମଣିଷ। ତେଣୁ ଆ ଉପରେ ଗୋଟେ ସୁନ୍ଦର କବିତାଟେ ମୋର ଉପସ୍ଥାପନା କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କାହିଁକି ଏ ସମାଜଟା ରକ୍ତର ସମ୍ପର୍କ ଖୋଜେ, ରକ୍ତର ସମ୍ପର୍କ ପୁଣି ପଡ଼େରେ ଫିକା। ସମ୍ପର୍କର ଦ୍ୱାହି ଦେଇ ରକ୍ତ ଦିଅନ୍ତି ବୁହାଇ, ରକ୍ତ ନିଜ ରକ୍ତକୁ ବି ଦିଏରେ ଧୋକା। ଆଜି ରକ୍ତ ସମ୍ପର୍କରେ ଭାଇ ଭାଇ ଭିତରେ ହଣାକଟା ହେଉଛି, ବୋପା ପୁଅକୁ ମାରି ପକାଉଛି, ପୁଅ ବାପକୁ ମାରି ପକାଉଛି। ଏଭଳିଆ ଅନେକ ଘଟଣା ଆମମାନଙ୍କ ନଜରରେ ଆସୁଛି। ଦେଖିଥିବେ ଆପଣମାନେ, ଶୁଣୁଥିବେ, ନ୍ୟୁଜ୍ ଚ୍ୟାନେଲରେ, ନ୍ୟୁଜ୍ ପେପରରେ ପଢ଼ୁଥିବେ, ଦେଖୁଥିବେ। ପରବର୍ତ୍ତୀ ଲାଇନଟା ହେଲା, ରକ୍ତର ଲାଲିମା ବିନା ସିନ୍ଦୁରର ନାଲି ରଙ୍ଗ ସମ୍ପର୍କର ନୂଆ ଏକ ମନ୍ଦିର ଗଢ଼େ। ସିନ୍ଦୁରର ରଙ୍ଗ ଆଗେ ରକ୍ତ ରଙ୍ଗ ଫିକା ପଡ଼େ, ସେଥିପାଇଁ ବୋଧେ ନାରୀ ରକ୍ତକୁ ଛାଡ଼େ। ଛାଡ଼ିଦିଏ ମଣିଷଟେ ଦୁନିଆର ସବୁକିଛି, ନୂଆ ରକ୍ତର ସମ୍ପର୍କ ଗଢ଼ିବ ବୋଲି। ରକ୍ତ ସଙ୍ଗେ ଖେଳେ ହୋଲି, ଅତୀତ ସମ୍ପର୍କ ଭୁଲି ପୁରୁଣା ରକ୍ତଠୁ ଦୂରେ ଯାଏରେ ଚାଲି। ନୁହେଁ କି? ଗୋଟେ ଝିଅଟେ ରକ୍ତ ସମ୍ପର୍କ, ନୂଆ ସମ୍ପର୍କ ଗଢ଼ିବ ବୋଲିକି ଯେତେବେଳେ ବାହା ହେଇକି ଯାଉଛି, ପୁରୁଣା ରକ୍ତ ସମ୍ପର୍କୀୟମାନଙ୍କୁ ଛାଡ଼ି ଦେଇକି ଯାଉଛି। ତା ଅର୍ଥ ସିନ୍ଦୁରର ରଙ୍ଗଟା ରକ୍ତର ରଙ୍ଗଠାରୁ ବି ଅଧିକ ଲାଲ। ଆଶା କରୁଛି ଏ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ।